ସୁଧୁରି ବା ମଣ୍ଡି ସମସ୍ୟା ହେବାର ନାହିଁ ଭିତ୍ତିଭୂମିର ବିକାଶ ବିକବା ତ ଦୂରର କଥା ଧାନ ରଖବାକେ ବି ନାହିଁ ନ ଜାଗା ଇ ଦୃଶ୍ୟ ଟିକେ ଦେଖୁନ୍ କାଦ ପଚପଚ ପଡ଼ିଆ ସବୁଆଡ଼େ ବର୍ଷା ପାଇନ୍ କେନ ବସ୍ତା ଦାନ ଭିଜିକିନା ଅଛେ ତ କେନ ଭିଜିକିନା ଗଜା ବାହାରିଗଲାନ ଇ ଦୃଶ୍ୟ ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଆକୃତି ମହିଳା ସ୍ୱୟଂ ସହାୟକ କିଣୁଥିବାର ଧାନମଣ୍ଡି ନା ଅଛେ ପିଣ୍ଡା ନା ଗୁଦାମ ଘର ନା ଦରକାରୀ ଜରିପାଲ ଇ ଚିତ୍ର ହେଉଛେ କିଛି ଦିନ ତଳେ ହେଇଥିବାର ଅଦିନିଆ ବର୍ଷା ପରର ହଜାର ହଜାର ଧାନ ବସ୍ତା ଭିଜି ଯାଇଥିବାର ବେଲ୍କେ ସୁରକ୍ଷିତ ଜାଗାନେ ରଖି ନେଇ ପାରିଲା ମହିଳା ଗୋଷ୍ଠୀ ଯାହାର ଲାଗି ପ୍ରାୟ ତିରିଶ ବସ୍ତା ଧାନ ଭିଜି ଯାଇଥିବାରୁ ମିଲ୍ ମାଲିକ ଧାନ ନେବା ଲାଗି ମନା କରିଦେଇଥିବାର ଅଭିଯୋଗ ହେଇଛେ ଏବେ ଭିଜା ଧାନ ବସ୍ତା ଘରକେ ଫେରେଇ ଆଣିଛେ ଚାଷୀ ମଣ୍ଡିରୁ ନନ୍ ଏଫେକ୍ୟୁ ହେଇକିରି ଧାନ ଫିରୁଛେ ଫେର୍ ଏଫେକ୍ୟୁ କରବାର୍ ଲାଗି ଧାନ ଶୁଖାବାର ସମୟ ଭିତରେ ଟୋକନ ଅବଧି ପଳେଇ ଯାଉଛି ତ ଚାଷୀକେ ଚକ୍ରାନ୍ତ କରିକିରି ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ଖାଲି ନିୟମଟା ବାହାର କରାଇ ଦେଇଛନ୍ ଏବଂ ଚକ୍ରାନ୍ତ କରିକରି ଅଭାବୀ ବିକ୍ରି ସୃଷ୍ଟି ହେଇକିରି ଚାଷୀ କେମିତି ତଳି ତଳା ଦେବା ତାର ଜ୍ୱଳନ୍ତ ନମୁନା ଏବଂ ଉଦାହରଣ ଦେଖିବାକୁ ମିଳୁଛି ବିନା ଭିତ୍ତିଭୂମିରେ ଆଜି ଓଡ଼ିଶା ସରକାରର ପାଖେ ତାକତର ଅଭାବ ହଉ କି ସାମର୍ଥ୍ୟର ଅଭାବ ହଉ କାଇଁ ଥିର୍ ଲାଗି ଥାର୍ଡ଼ ପାର୍ଟିକେ ଧାନ କିଣିବାର ଲାଗି ସେ ପରମିସନ୍ ଦେଇଛନ୍ ଆର୍ ଯେନ୍ ଥାର୍ଡ଼ ପାର୍ଟିକେ ଧାନ କିଣିବାର ଲାଗି ପରମିସନ୍ ଦେଇଛନ୍ ତାର ଭିତ୍ତିଭୂମିକେ ତର୍ଜମା କରିକି ଦେଇଛନ୍ କି ନାଇଁ କରିକି ଦେଇଛନ୍ ତ ସେଥିରେ ବି ଏ ଚାଷୀ ଆଜି ଅପଦସ୍ ଇଟା ଖାଲି ଗୁଟେ ଜାଗାରେ ନାଇଁ ସେ ବୀର ମହାରାଜପୁର ବ୍ଲକ ବିଶ୍ୱ ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ବି ସମାନ ଅବସ୍ଥା ଅଫିସ ଭିତରେ ଖାଲି ଚୌକି ପଡ଼ିଛେ ନା ଅଛେ କମ୍ପ୍ୟୁଟର ନା ଡାଟା ଏଣ୍ଟ୍ରି ଅପରେଟର ଇଆଡ଼େ ଚାଷୀ ପଚରେଇ ପଚରେଇ ଫେରି ଯାଉଛନ୍ ଭିତ୍ତିଭୂମି ନାଇଥିବାର ବେଲ୍କେ ଏସ୍ଏଚ୍ଜି ଗୋଷ୍ଠୀମାନଙ୍କୁ ଧାନ ଗିନବାର ସୁଯୋଗ ଦେଇକି ସରକାରୀ ନିର୍ବାଚନୀ ପାଣ୍ଠି ସଂଗ୍ରହ କରୁଥିବାର ଅଭିଯୋଗ ହେଇଛି ଜିଲ୍ଲାନେ ମୋଟ 39ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆର 62ଟା ପ୍ୟାକ୍ସ ଜରିଆନେ ଧାନ ଗିନା ଚାଲିଛେ ହେଲେ ସବୁନେ ଅବ୍ୟବସ୍ଥା ସିଆଡ଼େ ମଣ୍ଡି ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ଏଆର୍ସିଏସ୍ ଆଜି ଦେଖିବେ ବୋଲେ ସୁବର୍ଣ୍ଣପୁର ଜିଲ୍ଲାରେ କୌଣସି ମଣ୍ଡିରେ ସୁବ୍ୟବସ୍ଥା ନାଇଁନ ଖାଲି ହେପାଜଡ଼ଲି କାମ ଚାଲିଛେ ଯେନ୍ଥିଲେ ଏଇ ଚାଷୀ ବର୍ଷାରେ ତାର ଧାନ ବତରି ଯାଉଛେ ବତିଲା ପରେ ସେ ଧାନକେ ମିଲର ବାର୍ଗେନିଂ କରୁଛେ କହୁଛେ ଧାନ ଡିସ୍କଲର ହେଲା ଧାନ ଖରାପ ଅଛେ କଟନି ଛଟନି କରୁଛେ ଏବଂ ଏଇଟା ଗୋଟେ ପ୍ରି ପ୍ଲାନିଂ ନାଇଁ ସେଲ୍ଫ ହେଲ୍ପ ଗ୍ରୁପ୍ରେ କୌଣସି ସେ ବିଷୟରେ ମୁଁ କହିପାରିବିନି ମୁଁ କେବଳ ପ୍ୟାକ୍ସର ଅଧିକାରୀ କେବଳ ପ୍ୟାକ୍ସର ଯାହା ଯଦି ସମସ୍ୟା ଅଛି ତାହେଲେ ମୋତେ କହିଲେ ମୁଁ ସେଇଟା ମୁଁ ରିଡ୍ରେସ୍ କରିପାରିବି ନାଇଁ ନାଇଁ ମୋତେ ସେ ବାବଦରେ କୌଣସି ଅଭିଯୋଗ କେହି କରିନାହାନ୍ତି ଆପଣ ପର୍ଟିକୁଲାରଲି କୁହନ୍ତୁ କେଉଁ ସୋସାଇଟିରେ ଆଉ କେଉଁ ମିଲର୍ ଏସବୁ କରିଛନ୍ତି ସେ ସମ୍ପର୍କୀୟ ଯଦି ଅଭିଯୋଗ ଦେବେ ତାହେଲେ ଆମେ ତାର ତଦନ୍ତ କରି ମାନେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ ମଣ୍ଡି ଭିତ୍ତିଭୂମିର ବିକାଶ ଲାଗି ଟଙ୍କା ଆସୁଛେ ହେଲେ ଭାଗମଣ୍ଟା କରିକିନା ଖାଉଛନ୍ ବିଭାଗୀୟ ଅଧିକାରୀ ଆର୍ ମିଲର ସିଆଡ଼େ ସବୁ ବଛର ଧାନଗିନା କେନ୍ଦ୍ରନେ କ୍ଷତିର ଶିକାର ହେଉଛନ୍ ଚାଷୀ ସୁବର୍ଣ୍ଣପୂର୍ଣ୍ଣ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସାଙ୍ଗେ ସତ୍ୟବ୍ରତା ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।